କଂସ ସାଜିଲା ମାମୁ ଭାଣିଜୀ ପାଇଁ କାଳ ହେଲା ଦିଅର ଭାଉଜର ସମ୍ପର୍କ ଅନୈତିକ ସମ୍ପର୍କ ଦେଖିଦେବାରୁ ଭାଣିଜୀକୁ ହତ୍ୟା ବାଲେଶ୍ୱର ବାଲିଆପାଳରେ ବିଭତ୍ସ ହତ୍ୟା ବାଲିଆପାଳ ଥାନା ଅନ୍ତର୍ଗତ ସୁନ୍ଦର କୋଇଲି ଗାଁର ବଳରାମ ପାତ୍ରଙ୍କ 7 ବର୍ଷର ଝିଅ ବିଷ୍ଣୁପ୍ରିୟା ଗତ ଶୁକ୍ରବାରଠାରୁ ନିଖୋଜ ଥିଲା ଅଭିଯୋଗ ପରେ ପୋଲିସ ଘଟଣାର ଖୋଲତାଡ଼ କରି ହତ୍ୟାକାଣ୍ଡର ଖୁଲାସା କରିଛି ଭାଉଜ ଓ ସମ୍ପର୍କୀୟ ଦିଅର ମଧ୍ୟରେ ପରକୀୟା ପ୍ରୀତି ଯୋଗୁଁ ବଳି ପଡ଼ିଲା କୁନି ଝିଅ ବିଷ୍ଣୁପ୍ରିୟା ଉଭୟ ମିଶି ବିଷ୍ଣୁପ୍ରିୟାକୁ ହତ୍ୟା କରିବା ପରେ ପୋଖରୀ ହୁଡ଼ାରେ ତାର ମୃତଦେହକୁ ଲୁଚାଇ ଦେଇଥିଲେ ଘରୁ ଏନ୍ତା ମାଇ ପାଖରେ କହିଯାଇଥିଲା ଯେ ମାଇ ମୁଁ ଘରକୁ ଯାଉଛି ତାପରେ ତ ଖୋଜି ଭିତରେ ଖୋଜିଲେ ତ ସନ୍ଧ୍ୟାବେଳେ ସେ ତା ମାଇ ଭାବିଲା ଯେ ମୁଁ ଛୁଆ ଘର ପାଖକୁ ଯାଇଛି ମୁଁ ସେଠି ମୋ ଶାଶୁ ଘରେ ଥିଲି ମୁଁ କହିଲି ସିଏ ଏଇଠି ବି ଅଛି ଏଇଠି ଅଛି ଆଉ ତାପରେ ସନ୍ଧ୍ୟାବେଳକୁ ତ ଖୋଜିଲେ ମୋତେ ଛୁଆ କହିଲେ ମୁଁ ଘର ପାଖକୁ ଯାଉଛି ବୋଲିକି ମାଆ ଶାଢ଼ୀ ଆଣନ୍ତି ଶାଢ଼ୀ ଦେଖିକି ବୁଲିକି ଯାଉଛି ତାପରେ ଛୁଆ ସବୁଦିନ ଏମିତି ଯାଏ ଘର ପାଖକୁ ମୁଁ ଭାବିଲି ଛୁଆ ଘର ପାଖକୁ ଯାଇଛି ତାପରେ ସନ୍ଧ୍ୟାବେଳେ ତାଙ୍କ ବାପା ଆସିକି ମୋତେ ପଚାରିଲେ ଛୁଆ କାହିଁକି ମୁଁ କହିନି ଛୁଆ ତ ତୁମ ଘର ପାଖକୁ ଯାଇଛି ତାପରେ ସେ ସନ୍ଧ୍ୟାବେଳେ ମୁଁ ଛୁଆକୁ ଖୋଜୁଛି ଛୁଆକୁ ପାଉନାହିଁ ସୁନ୍ଦରକୁଲି ଗ୍ରାମର ବଳରାମ ପାତ୍ରଙ୍କ ଝିଅ ବିଷ୍ଣୁପ୍ରିୟା ଶୁକ୍ରବାର ସକାଳଠାରୁ ନିଖୋଜ ହୋଇଯାଇଥିଲା ଘର ଲୋକ ବହୁ ଖୋଜାଖୋଜି କରିଥିଲେ ବି ବିଷ୍ଣୁପ୍ରିୟାଙ୍କୁ ପାଇନଥିଲେ ଶେଷରେ ବାପା ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା ଗାଁର ନଟସାହୁ ଓରଫ ଦୀପକ ନାମକ ବ୍ୟକ୍ତିକୁ ପୋଲିସ ଅଟକ ରଖି ପଚରା ଉଚରା କରିବା ପରେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଥିଲା ଏହାପରେ ପୋଲିସ ଉଭୟଙ୍କୁ ଅଟକ ରଖିଛି ଅନୈତିକ ସମ୍ପର୍କ ତା ଭାଉଜ ସହିତ ସେ ଝିଅ ଦେଖି ଦେଇଥିବା ସେ ସ୍ୱୀକାର କରିଛି ତାଙ୍କର ସବୁ ଏଇ ସମ୍ପର୍କୀୟ ମାମୁ ଲେଖା ହବ ଯୋଉ ଆସାମୀ ଯିଏ ଦୀପକ ସାହୁ ତାର ସମ୍ପର୍କୀୟ ମାମୁ ହେବ ସମ୍ପର୍କୀୟ ଭାଉଜ ସହାୟତାରେ ଏବଂ ତାକୁ ମାରି ସେ ଜ୍ୱର ଭିତରେ ପାଣି ଭିତରେ ଲୁଚାଇ ରଖିଥିଲା କାଳେ କିଏ ଜାଣିଦେବେ ବୋଲେ ବାଲିଆପାଳରେ ଯାହା ଆମର ଆକ୍ୟୁଜ ଯେଉଁମାନେ ଅଛନ୍ତି ଯେଉଁମାନଙ୍କ ଏଗେନଷ୍ଟ ଆଲିଗେସନ୍ ଥିଲା ସେମାନଙ୍କୁ ଅଲରେଡ଼ି ଆପ୍ରିହେଣ୍ଡ କରାହେଇଛି ଆଉ ତାପରେ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି ଡେଡ଼୍ ବଡ଼ି ତ ବଡ଼ କ୍ରାଇମ୍ ସହ ଯାହା ଜଣାପଡ଼ୁଛି ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ରୁ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ୁଛି ଗୋଟେ ହିଟ୍ ଅଫ୍ ଦ ମୋମେଣ୍ଟ କିଛି ମର୍ଡର ହେଇଛି ଏଇଟା ଘଟଣା ପରେ ଗାଁରେ ଉତ୍ତେଜନା ଦେଖାଦେଇଛି ପରିସ୍ଥିତିକୁ ଦୃଷ୍ଟିରେ ରଖି ଗାଁରେ ପୋଲିସ ଛାଉଣି କରାଯାଇଛି ବାଲେଶ୍ୱର ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍